ଫାକିରେ ଲାଗିଲା ଦାଗ। ପ୍ରେମ ପ୍ରତିଶ୍ରୁତି ପରେ ପ୍ରତାରଣା, କନେଷ୍ଟେବଳଙ୍କ କଳା କାରନାମା। ଥାନାରେ ଏତଲା ଦେଲେ ପୀଡ଼ିତା। ଓଡ଼ିଶା ସଶସ୍ତ୍ର ପୋଲିସ କନେଷ୍ଟେବଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମାମଲା ସୁନ୍ଦରଗଡ଼ ବଣାଇ ଅଞ୍ଚଳର। ପ୍ରତାରଣା ନେଇ ଟିକାତପଲ୍ଲୀ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଅଭିଯୁକ୍ତ କନେଷ୍ଟେବଲ ମହୁଲପଦା ଥାନା ଝିଙ୍କନଳୀ ଗାଁର ଲକ୍ଷ୍ମଣ ମୁଣ୍ଡାରୀ, ସେବେ ରାଉରକେଲାରେ କାମ କରୁଛନ୍ତି। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ତାଙ୍କ ନାନୀଙ୍କ ଘରକୁ ଯାଇଥିବା ବେଳେ ଲକ୍ଷ୍ମଣଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବିବାହର ପ୍ରଲୋଭନ ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ। ପରେ ପୀଡ଼ିତାଙ୍କୁ ବିବାହ ପାଇଁ ମନା କରିଥିଲେ, ଏପରିକି ଗର୍ଭ ନଷ୍ଟ ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ଥାନାରେ ପହଞ୍ଚିଛନ୍ତି ପୀଡ଼ିତା। ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ କରିଛି। ସେପଟେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ମାମଲାକୁ ନେଇ ଟିକାତପଲ୍ଲୀ ଥାନା ଅଧିକାରୀ ତ୍ରିନାଥ ସେଠୀ କହିଛନ୍ତି, ଅଭିଯୁକ୍ତଙ୍କ ନାଁରେ ରୁଜୁ ହୋଇଛି ଦୁଷ୍କର୍ମ ମାମଲା। ସେପଟେ ଏତଲା ଭିତରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ବଣାଇର ଆଡିସନାଲ ଏସ୍ପି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।